नमस्कार अर्गस अपडेट को स्वागत करुछि मुनि वेदिता बुलेटिन आरंभ करबा हले प्रथमे हेडलाइंस भारत में वैक्सीनेशन नुआ रिकॉर्ड गोटे दिन में 84 लाख लोक नेले टीका सफलता पर प्रधानमंत्री कहले वेल्डन इंडिया आगधाड़ी योद्धा को प्रशंसा दम देखाइले दुति 100 मीटर दौड़ रे नुआ जातीय कीर्तिमान पटियाला रे 11.17 सेकेंड रे टाइमिंग सह भांगिले निज रिकॉर्ड ओलंपिक्स क्वालिफाई पई आउ पदे आगो ଡରଉଛ ଡେଲ୍ଟା ପ୍ଲସ୍ ମହାରାଷ୍ଟ୍ରରେ 21 ଜଣଙ୍କ ଶରୀରରେ ଭାରିଏଣ୍ଟକୁ ନେଇ ଭୟ ଜୁନ୍ 7 ସୁଦ୍ଧା ଭାରତରେ ଥିଲା 6 ଡେଲ୍ଟା ପ୍ଲସ୍ ମାମଲା ସଂଖ୍ୟା ବଢ଼ିବା ପରେ ବଢ଼ିଲା ଚିନ୍ତା ଧାନ ବିକ୍ରିକୁ ନେଇ ତାତିଲେଣି ଚାଷୀ ଟୋକନ ଅବଧି ଶେଷ ପଞ୍ଜୀକରଣରେ ତ୍ରୁଟି ବାହାନା ଅନ୍ନଦାତାଙ୍କ ହକ୍ ପାଇଁ ରାଜରାସ୍ତା କୋହ୍ଲାଇଲା ବରଗଡ଼ ବିଜେପି କୃଷକ ମୋର୍ଚ୍ଚା ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ କଟକଣା ଜନସମାଗମକୁ ବାରଣ ପୁରୀର ବିଭିନ୍ନ ସ୍ଥାନରେ 144 ଧାରା 23 ରାତି 10:25 ଯାଏ ନିୟମ ବଳବତ୍ତର ଓଡ଼ିଆପଙ୍କ କବାଲ ଟୋକିଓ ଅଲମ୍ପିକ୍ସରେ ଚମକିବେ ଡାକ୍ତର ବିଭୁ କଲ୍ୟାଣ ନାୟକ ପ୍ରଥମ ଭାରତୀୟ ଭାବେ ଏଫ୍ଆଇଏଚ୍ର ଡାକ୍ତରୀ ପ୍ୟାନେଲରେ ସାମିଲ କ୍ରୀଡ଼ା ଚିକିତ୍ସକ ଭାବେ ମିଳିଲା ଟିକେଟ୍ ଏବଂ କମାଲ କଲେଜ ବଲାଙ୍ଗୀରର କୁନ୍ନି ବାଳକ ଶ୍ରେୟା 15 ମିନିଟ୍ରେ 167 ପ୍ରଶ୍ନର ଦେଲେ ସଠିକ୍ ଉତ୍ତର ଜିତିଲେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ ଟାଇଟଲ ଦେଶରେ ଗୋଟିଏ ଦିନରେ ରେକର୍ଡ ଟିକାକରଣ 18ରୁ 44 ବର୍ଷ ସାର୍ବଜନୀନ ଟିକାକରଣର ପ୍ରଥମ ଦିନରେ 84 ଲକ୍ଷ ଲୋକଙ୍କୁ ମିଳିଛି କରୋନା ଟିକା ଯାହାକୁ ନେଇ ଦେଶବାସୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ଅନୁସାରେ ଜୁନ୍ 21ରୁ ସାରା ଦେଶରେ ଆରମ୍ଭ ହୋଇଛି ମାସ୍ ଭ୍ୟାକ୍ସିନେସନ 18 ବର୍ଷରୁ 44 ଯାଏଁ ସମସ୍ତଙ୍କୁ ମାଗଣା ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନର ଟାର୍ଗେଟ୍ ଥିଲା 50 ଲକ୍ଷ ଟିକାକରଣ ଯାହା ଏକ ରେକର୍ଡ ସଂଖ୍ୟା କିନ୍ତୁ ଟାର୍ଗେଟ୍ 50 ଲକ୍ଷରୁ ଅତିକ୍ରମ କରି ପ୍ରଥମ ଦିନରେ ହିଁ ନୂଆ ରେକର୍ଡ ହୋଇଛି ସରକାରୀ ତଥ୍ୟ ଅନୁସାରେ ଗୋଟିଏ ଦିନରେ 84 ଲକ୍ଷରୁ ଅଧିକ ଲୋକଙ୍କୁ କରୋନା ଟିକା ଦିଆଯାଇଛି ଯାହାପରେ ଟ୍ୱିଟ୍ କରି ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ପିଏମ୍ ମୋଦି କହିଛନ୍ତି ରେକର୍ଡ ସଂଖ୍ୟାରେ ଭ୍ୟାକ୍ସିନେସନ୍ ଖୁସିର କଥା COVID-19 ବିରୁଦ୍ଧ ଲଢ଼େଇରେ ଦୃଢ଼ ଅସ୍ତ୍ର ହେଉଛି ଟିକା ଯେଉଁମାନେ ଟିକା ନେଇଛନ୍ତି ଏବଂ ସମସ୍ତ ସମ୍ମୁଖ ଯୋଦ୍ଧା ଯେଉଁମାନେ ନାଗରିକମାନଙ୍କୁ କିପରି ଟିକା ମିଳିବ ତାହା ସୁନିଶ୍ଚିତ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ଏ ବାବଦରେ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହିତ ଯୋଡ଼େଇଛନ୍ତି ଗଗନ ଯଦି କହିବା ଦେଶରେ ଗୋଟିଏ ଦିନରେ ରେକର୍ଡ ଟିକାକରଣ ହୋଇଛି 18ରୁ 44 ବର୍ଷଙ୍କ ପାଇଁ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଘୋଷଣା କରିଥିଲେ ଯେ ଯୋଗ ଦିବସରୁ ହିଁ ମାଗଣାରେ ଟିକା ଦିଆଯିବ ଯେଉଁମାନେ 18ରୁ ଉର୍ଦ୍ଧ୍ୱ ବୟସ୍କ ଅଛନ୍ତି ଇଏ କୋଟି ନା କୋଟି ଖୁସିର କଥା ଯେ ଲୋକେ ସ୍ୱତଃପୃତ ଭାବେ ଆସିକି ଟିକା ନେଇଛନ୍ତି ହଁ ଦେଖ ନିଶ୍ଚିତ ଭାବେ ଯୋଉ ଟାର୍ଗେଟ ଥିଲା ସେ ଟାର୍ଗେଟକୁ ବର୍ତ୍ତମାନ ଏଚିଭ୍ କରାଯାଇଛି ଏବଂ କେନ୍ଦ୍ର ସରକାର ପ୍ରାଥମିକ ଯାହା ଆମେ ଗତକାଲି ମଧ୍ୟ ଲାଇଭ ଦେଖେଇଥିଲେ ଦିଲ୍ଲୀର ବିଭିନ୍ନ ହସ୍ପିଟାଲରୁ ସରୋଜିନୀ ନଗରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ପଟ ଭିଜିଟ୍ କରିଥିଲେ ଯେ ରହିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସେ ମଧ୍ୟ ଆର୍ଏମ୍ଏଲ୍ ହସ୍ପିଟାଲ ଭିଜିଟ୍ କରିଥିଲେ କିଭଳି ଭାବେ ଟିକାକରଣ ତ୍ୱରାନ୍ୱିତ ହେଉଛି ଲୋକମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବେ ଟ୍ରିଟ୍ କରାଯାଉଛି ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ରହିଛନ୍ତି ସେମାନେ କିଭଳି ଭାବେ ବୁଝାଉଛନ୍ତି ଏବଂ ସ୍ପଟରେ କେନ୍ଦ୍ର ସରକାର ଯୋଉ ନୂଆ ଗାଇଡଲାଇନ୍ ଆଣିଛନ୍ତି ଯୋଉମାନେ କୋୱିନ୍ ଆପ୍ରେ ପୂର୍ବରୁ ରେଜିଷ୍ଟ୍ରେସନ କରିନାହାନ୍ତି ସେମାନେ ଯାଇକି ସ୍ପଟରେ ରେଜିଷ୍ଟ୍ରେସନ କରିକି ନେଇପାରିବେ ଟିକାକରଣ ତେଣୁ ସେ ସମସ୍ତ ପ୍ରକ୍ରିୟାକୁ କେନ୍ଦ୍ରର ଯୋଉ ବିଭାଗୀୟ ମନ୍ତ୍ରୀ କଥା କୁହନ୍ତୁ ବା ଯୋଉ ବିଜେପିର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ସେମାନେ ସିଧାସଳଖ ଯାଇକି ତ୍ୱରାନ୍ୱିତ କରିଥିଲେ ତେଣୁ ତାର ଗୋଟେ ଭଲ ରେଜଲ୍ଟ ଦେଖିବାକୁ ମିଳିଲା ସନ୍ଧ୍ୟା ସମୟରେ ଯାହା 8 ସୁଦ୍ଧା ରେକର୍ଡ କରାଯାଇଛି 82,70,000 ଟିକାକରଣ କରାଯାଇଛି ଗୋଟିଏ ଦିନରେ ଯାହାକି ସର୍ବକାଳୀନ ରେକର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଠୁ ଟିକାକରଣ ଆରମ୍ଭ ହେଲାଣି ଏବଂ ଖାସ କରି ଯୋଉ ମଧ୍ୟପ୍ରଦେଶ କର୍ଣ୍ଣାଟକ ଉତ୍ତରପ୍ରଦେଶ ଗୁଜରାଟ ବା ହରିୟାଣା ଏଇ ଯୋଉ ରାଜ୍ୟ ଗୁଡିକ ରହିଛି କୁହାଯାଉଛି ଯେ ଏଇ 5ଟି ରାଜ୍ୟରେ 50%ରୁ ଅଧିକ ଟିକାକରଣ କରାଯାଇଛି କାହିଁକିନା ଇଏ ଟାର୍ଗେଟ ବେସ୍ ଥିଲା ଏବଂ ପୂର୍ବରୁ ଯେହେତୁ ଇ ଯୋଉ ବିଜେପି ଶାସିତ ରାଜ୍ୟ ଗୁଡିକ ରହିଛି ତେଣୁ କେନ୍ଦ୍ର ସରକାରଙ୍କର ଯୋଉ ଟାର୍ଗେଟ ରହିଛି ତାକୁ କିଭଳି ଭାବେ ସକ୍ସେସ କରାଯାଇପାରିବ ସେ ନେଇ ବେଶୀ ଟିକେ ତତ୍ପରତା ପ୍ରକାଶ କରାଯାଇଥିଲା ଆମେ ଯଦି କହିବା ମଧ୍ୟପ୍ରଦେଶର ସଂଖ୍ୟା 15 ଲକ୍ଷ ଗତକାଲି ଗୁଜରାଟରେ ମଧ୍ୟ 5 ଲକ୍ଷ ଟିକାକରଣ କରାଯାଇଛି ସେହିଭଳି କର୍ଣ୍ଣାଟକରେ ଯଦି କହିବେ 10 ଲକ୍ଷ ଉତ୍ତରପ୍ରଦେଶରେ 6 ଲକ୍ଷ ଟିକାକରଣ ଦିଆଯାଇଛି ତେଣୁ 18ରୁ ଯୋଉ 44 ବର୍ଷର ବର୍ଗର ଯୋଉ ଲୋକମାନେ ରହିଥିଲେ ସେମାନଙ୍କୁ କିଭଳି ଭାବେ ହସ୍ପିଟାଲକୁ ଅଣାଯାଇପାରିବ ତେଣୁ ଇଏ ଗୋଟେ ଗତକାଲି ଯେହେତୁ ଯୋଗ ଦିବସ ଥିଲା ତେଣୁ ଇଣ୍ଟରନ୍ୟାସନାଲ ମାର୍କେଟକୁ ମଧ୍ୟ ଗୋଟେ ବଡ଼ ମେସେଜ ଦିଆଯାଇଛି ଭାରତ ପକ୍ଷରୁ
ଯେ ଟିକାକରଣ କ୍ଷେତ୍ରରେ ଭାରତ କେବେ ପଛରେ ନାହିଁ ଏବଂ 68,000 ଯୋଉ ସେଣ୍ଟର ଥିଲା କୋଉଠି ନା କୋଉଠି ସବୁଠି ଭିଡ ଦେଖିବାକୁ ମିଳିଥିଲା, କୋଉଠି ନା କୋଉଠି କିଛି ଜାଗାରେ ଲୋକଙ୍କ ମଧ୍ୟରେ କନଫ୍ୟୁଜନ ମଧ୍ୟ ଥିଲା, କାହିଁକି ନା କୋଉଠି ସେକେଣ୍ଡ ଡୋଜ୍ ଦିଆଯାଉଥିଲା, କୋଉଠି ଫାର୍ଷ୍ଟ ଡୋଜ୍ ଦିଆଯାଉଥିଲା, କୋଉଠି ସେକେଣ୍ଡ ଡୋଜ୍ ର ଅଭାବ ଥିଲା, କୋଉଠି ଟିକେ ଫାର୍ଷ୍ଟ ଡୋଜ୍ ର ଅଭାବ ଥିଲା। ତେଣୁ ନିଶ୍ଚିତ ଭାବେ ମୋଟାମୋଟି ଭାବେ କହିବାକୁ ଗଲେ ଇଏ ଗୋଟେ ରେକର୍ଡ ହେଇଛି, ଉଭୟ ଡୋଜ୍ ଟିକାକୁ ମିଶେଇକି ଗୋଟେ ସର୍ବକାଳୀନ ରେକର୍ଡ କରାଯାଇଛି। ଆଶା କରାଯାଉଛି ଗତକାଲି ଯୋଉ ପ୍ରକ୍ରିୟା ଆରମ୍ଭ କରାଯାଇଛି ସେ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ଏବଂ ଯାହା ଟାର୍ଗେଟ୍ ରହିଛି କେନ୍ଦ୍ର ସରକାରଙ୍କର ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟିକାକରଣ, ତା ପୂର୍ବରୁ ଏ ଏଷ୍ଟିମେଣ୍ଟ ଭାରତ ହୁଏତ ଆପଣ ନେଇପାରେ ବା ସକ୍ସେସ୍ ପାଇପାରେ। ଓକେ, ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ। ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ବାବଦରେ ଆଲୋଚନା କରୁଥିଲେ, ଯାହା ସେ କହୁଥିଲେ ଯେ ଇଏ ଟିକାକରଣ ନିହାତି ଭାବେ ଗୋଟେ ସଫଳତା ଆଡ଼କୁ ନେଉଛି, ଯେମିତି ଯାହା ଟାର୍ଗେଟ୍ ରହିଛି ଯେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯିବ। କାହିଁକି ନା ବର୍ତ୍ତମାନ ସମୟରେ ମହାମାରୀକୁ ମୁକାବିଲା କରିବାକୁ ହେଲେ ଟିକା ହିଁ ପ୍ରମୁଖ ଅସ୍ତ୍ର, ତେଣୁ ସମସ୍ତେ ଆସି ଟିକା ନିଅନ୍ତୁ, ଏକଥା ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ସମ୍ବୋଧିତ କରିଥିଲେ। ଯାହା ବି ହେଉ, ନିଜ ଆଡ଼ୁ ସ୍ୱତଃପୃତ ଭାବେ ପାଖାପାଖି 84 ଲକ୍ଷ ଲୋକ ଟିକା ନେଇଛନ୍ତି ଗତକାଲି, ଯାହା ସର୍ବକାଳୀନ ରେକର୍ଡ ଛୁଇଁଛି। ମହାରାଷ୍ଟ୍ରରେ ପୁଣି 21 ଜଣଙ୍କ ଶରୀରରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ, ଏଥିମଧ୍ୟରୁ 8ଟି ଡେଲ୍ଟା ପ୍ଲସ୍ ମାମଲା ମହାରାଷ୍ଟ୍ରର ରତ୍ନଗିରିରୁ ଚିହ୍ନଟ କରାଯାଇଛି। ଏଣେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ସୂଚନା ଦେଇଛନ୍ତି, ଅତ୍ୟନ୍ତ ସଂକ୍ରାମକ ଡେଲ୍ଟା ପ୍ରଜାତି ନୂତନ ରୂପରେ ପରିଣତ ହୋଇ ଡେଲ୍ଟା ପ୍ଲସ୍ରେ ପରିଣତ ହେଉଛି। ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ସୁଜିତ ସିଂ କହିଛନ୍ତି, ତାମିଲନାଡୁ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟମାନଙ୍କୁ ଡେଲ୍ଟା ପ୍ଲସ୍ ମାମଲା ଚିହ୍ନଟ ହୋଇଛି। ଜୁନ୍ 7 ସୁଦ୍ଧା ଭାରତରେ 6ଟି ଡେଲ୍ଟା ପ୍ଲସ୍ ମାମଲା ଥିଲା। ସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀ ସହରର ବିଭିନ୍ନ ସ୍ଥାନରେ 144 ଧାରା ଜାରି, ଜନସମାଗମକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଆସନ୍ତାକାଲି ରାତି 10ଟାରୁ 25 ତାରିଖ ଭୋର 2 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। କେବଳ ଅନୁମତିପ୍ରାପ୍ତ ବ୍ୟକ୍ତିବିଶେଷଙ୍କ ବ୍ୟତୀତ ଅନ୍ୟ କାହାରିକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ବଡ଼ଦାଣ୍ଡର ମାର୍କେଟ ଛକଠାରୁ କାକୁଡ଼ିଖାଇ ଛକ, ମର୍ଚିକୋଟ ଲେନ୍ର ମର୍ଚିକୋଟଠାରୁ ଲବଣିଖିଆ ଛକ, ଜେନାରୀ ଗଛ ଛକ ଦେଇ ଲବଣିଖିଆ ଛକଠାରୁ ଦୋଳମଣ୍ଡପ ସାହି ଭୋଗଜାଗା ଏବଂ ଖୁଣ୍ଟିଆ ସାହି ଛକ ଦେଇ ଦୋଳମଣ୍ଡପ ସାହି, ଜହ୍ନିମୁଣ୍ଡିଆ ଛକଠାରୁ ବାଲିସାହି ସହ ବିଭିନ୍ନ ସ୍ଥାନରେ କଟକଣା ବଳବତ୍ତର ରହିବ। ତେବେ ଦେବସ୍ନାନ ପୂର୍ଣ୍ଣିମାକୁ ଆଖିଆଗରେ ରଖି ପୁରୀ ପ୍ରଶାସନ ପକ୍ଷରୁ ପୁରୀରେ 144 ଧାରା ଜାରି କରାଯାଇଛି। ଜନସମାଗମକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି କଟକଣା ଲଗାଯାଇଥିବା ସୂଚନା ଆସୁଛି। ତେବେ ଆସନ୍ତାକାଲି ରାତି 10ଟାରୁ 10:25 ଭୋର 2 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। କେବଳ ଅନୁମତିପ୍ରାପ୍ତ ବ୍ୟକ୍ତିବିଶେଷ ବ୍ୟତୀତ ଅନ୍ୟ କାହାରିକୁ ପ୍ରବେଶ ପାଇଁ ଅନୁମତି ନାହିଁ। ବାବଦରେ ଆଲୋଚନା କରିବା ସିଧାସଳଖ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଦେବସ୍ନାନ ପୂର୍ଣ୍ଣିମା ଆସୁଛି, ଯାହାକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କ'ଣ ସବୁ କଟକଣା ଆସିଛି, କେଉଁ କେଉଁ ଅଞ୍ଚଳରେ ଏହିସବୁ ବ୍ୟବସ୍ଥା କରାଯାଇଛି, 144 ଧାରା ଜାରି କରାଯାଇଛି? ନିବେଦିତ, ଆପଣ ଜାଣିଛନ୍ତି ଆସନ୍ତା 24 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ହେବ, କିନ୍ତୁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଅନୁଷ୍ଠିତ ହେବ। ଯେଉଁଭଳି ଭାବରେ କୌଣସି ଭକ୍ତ ପୁରୀ ବଡ଼ଦାଣ୍ଡକୁ ଆସିବେ ନାହିଁ, ସେଥିପାଇଁ ପୁରୀରେ ଯିଏ ଉପଜିଲ୍ଲାପାଳ ରହିଛନ୍ତି ଭବତରଣ ସାହୁ, ସେ 144 ଧାରା ଜାରି କରିଛନ୍ତି। ଆସନ୍ତାକାଲି ରାତି 10ଟାରୁ 25 ତାରିଖ ଭୋର ପର୍ଯ୍ୟନ୍ତ ଏଇ 144 ଧାରା ବଳବତ୍ତର ରହିବ। କହିପାରିବା ଶ୍ରୀମନ୍ଦିର ଚତୁଷ୍ପାର୍ଶ୍ୱରେ ଯେତକ ସାହି ଗଳି କନ୍ଦି ଅଛି, ତମାମ ଗଳି କନ୍ଦିକୁ ବ୍ୟାରିକେଟିଂରେ ସିଲ୍ କରାଯିବ ଏବଂ ମାର୍କେଟ ଛକ ଠାରୁ 144 ଧାରା ଜାରି ରହିବ। କୌଣସି ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା, କେହି ଯେମିତି ବଡ଼ଦାଣ୍ଡକୁ ଓହ୍ଲାଇ ଆସିପାରିବେ ନାହିଁ ସେଥିପାଇଁ କଡ଼ା ପଦକ୍ଷେପ ନିଆଯିବ। ଏବଂ ବଡ଼ କଥା ହେଉଛି ଯେଉଁମାନଙ୍କୁ ପରିଚୟ ପତ୍ର ଦିଆଯାଇଥିବ, ଯଥା ସ୍ନାନ ପୂର୍ଣ୍ଣିମାରେ ସମ୍ପୃକ୍ତ ସେବାୟତଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ଏବଂ କିଛି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁମତି ମିଳିବ ସ୍ନାନ ପୂର୍ଣ୍ଣିମା ନୀତିରେ ସାମିଲ ହେବା ପାଇଁ। କିନ୍ତୁ ଆଉ କୌଣସି ଲୋକମାନେ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ, ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ନିହାତି ଭାବରେ କହିପାରିବା 144 ଧାରା
ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଳବତ୍ତର ରହିବ, କିନ୍ତୁ ପ୍ରଶାସନ ତରଫରୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକ ରହିଛି। କାରଣ ଆପଣ ଜାଣିଛନ୍ତି ମଝିରେ ମଝିରେ ଅଣସେବାୟତ ହୁଅନ୍ତୁ କିମ୍ବା ଅଣପ୍ରବେଶକାରୀ ହୁଅନ୍ତୁ ଗଳା ବାଟ ଦେଇ ପଶି ଆସନ୍ତି, ତ ତାକୁ କିଭଳି ଭାବେ ରୋକାଯାଇପାରିବ ତା ଉପରେ ବେଶୀ ତୀକ୍ଷ୍ଣ ନଜର ପୋଲିସ ଦବା ଆବଶ୍ୟକ। କିନ୍ତୁ ଭବତାରଣ ସାହୁ ଯିଏ ରହିଛନ୍ତି ପୁରୀର ଉପଜିଲ୍ଲାପାଳ, ଯାହା ସୂଚନା ଦେଇଛନ୍ତି ଆସନ୍ତାକାଲି ରାତି 10ଟାରୁ କେହି ସ୍ନାନ ପୂର୍ଣ୍ଣିମା ସରିବା ପର୍ଯ୍ୟନ୍ତ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ସରି ତା ପରଦିନ 25 ତାରିଖ ଭୋର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ପୁରୀ ବଡ଼ଦାଣ୍ଡକୁ 144 ଧାରା ଜାରି କରାଯିବ। ଶ୍ରୀମନ୍ଦିର ଅଞ୍ଚଳରୁ ଟୋଟାଲ 144 ଧାରା ଜାରି କରାଯିବ, ଏବଂ ଯୋଉ ସାହି ଅଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ସାହି ଗଳି କନ୍ଦି ଗୁଡିକ ଅଛି ଯାହାକି ଶ୍ରୀମନ୍ଦିର ସଂଲଗ୍ନ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଟିଂ ଦ୍ୱାରା ଆଚ୍ଛାଦିତ କରାଯିବ। ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ। ଯାହା ସେ କହୁଥିଲେ ଯେ ପୁରୀରେ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ରହିଛି, ଯାହାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇଛି, ଅର୍ଥାତ୍ ଆସନ୍ତାକାଲି ରାତି 10ଟାରୁ 25 ତାରିଖ ଭୋର 2ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। କେବଳ ଅନୁମତିପ୍ରାପ୍ତ ବ୍ୟକ୍ତିବିଶେଷଙ୍କ ବ୍ୟତୀତ ଅନ୍ୟ କାହାରିକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ବୁଲେଟିନ୍ ସମୟ ଏକ ଛୋଟ ବ୍ରେକ୍, ର ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଧାନ ବିକ୍ରି ନ ହେବାକୁ ନେଇ ତାତିଲେ ଚାଷୀ, ସେମାନଙ୍କ ଅଭିଯୋଗ ହେଲା ମଣ୍ଡିକୁ ଚାଷୀମାନେ ଧାନ ବିକ୍ରି ପାଇଁ ଆଣୁଥିଲେ ସୁଦ୍ଧା ଟୋକନ ଅବଧି ଶେଷ, ଟୋକନରେ ତ୍ରୁଟି, ଧାନରେ ଆଦ୍ରତା, ଟାର୍ଗେଟ୍ ଅଭାବ ଆଦି ଆଳ ଦେଖାଇ ଧାନ କିଣାଯାଉ ନାହିଁ, ତେଣୁ ସେମାନେ ନିରାଶ ହୋଇଛନ୍ତି, ଫଳରେ ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ଏହା ବିରୋଧରେ ପ୍ରତିବାଦ କରି ବରଗଡ଼, ବିଜେପୁର, ସୁବର୍ଣ୍ଣପୁରରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଧାନ ବିକ୍ରି ସମସ୍ୟାକୁ ନେଇ ଚାଷୀ ଅସନ୍ତୋଷ, ତୀବ୍ର ହେଉଛି ଚାଷୀ ଆନ୍ଦୋଳନ। ବରଗଡ଼ ବଲାଙ୍ଗୀର ଜାତୀୟ ରାଜପଥର ଏ ହେଉଛି ଦୃଶ୍ୟ। ରାସ୍ତା ଅବରୋଧ କରିଛନ୍ତି ଚାଷୀ, ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ସଂଖ୍ୟାରେ ଯାନବାହନ। ସ୍ଥାନୀୟ ତହସିଲଦାର ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଏହା ଫଳପ୍ରଦ ହୋଇନାହିଁ। ଚାଷୀଙ୍କ ଅଭିଯୋଗ ହେଲା ମଣ୍ଡିକୁ ଚାଷୀମାନେ ଧାନ ବିକ୍ରି ପାଇଁ ଆଣୁଥିଲେ ସୁଦ୍ଧା ଟୋକନ ଅବଧି ଶେଷ, ଟୋକନରେ ତ୍ରୁଟି, ଧାନରେ ଆଦ୍ରତା, ଟାର୍ଗେଟ୍ ଅଭାବ ଆଦି ଆଳ ଦେଖାଇ ଧାନ କିଣାଯାଉ ନାହିଁ। ବରଗଡ଼ ଉପଜିଲ୍ଲାପାଳ ଚାଷୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଚାଷୀ। ଚାଷୀଙ୍କ ହକ ପାଇଁ ପୁଣିଥରେ ରାଜରାସ୍ତାକୁ ଓହ୍ଲାଇଛି ବରଗଡ଼ ବିଜେପି କୃଷକ ମୋର୍ଚ୍ଚା। ଆଜି ବିଜେପୁରଠାରୁ ଚାଷୀଙ୍କର ହକ ପାଇଁ ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଅଭିମୁଖେ ସାଇକେଲ ଯାତ୍ରା କରିଥିଲେ। ଲେଫ୍ଟ ଟୋକେନର ପୁନଃ ରିଜେନେରେସନ ତଥା ମଣ୍ଡିରୁ ଶୀଘ୍ର ଧାନ ଉଠାଇବା ପାଇଁ ଦାବି ସେମାନେ ରଖିଛନ୍ତି। 15 ଦିନ ଭିତରେ ଯଦି ଚାଷୀ ଧାନ ଏଣ୍ଟ୍ରି ନେଇ କରିବା ଟୁକନ ଲେଫ୍ ସେଇ ଆସେ, କିନ୍ତୁ ଦୁର୍ଭାଗ୍ୟ ଜିନିଷ କଥା ହେଉଛି ଯେ ଆମର ସାଇପାଲିର ଚାଷୀ 26 ଜଣ ଚାଷୀ 15 ଦିନ ଭିତରେ ଟୁକନର ଜୀବନ ଦେଲା, ସେ ନେ ମରିଦେ ଆଉ ଧାନ ଏଣ୍ଟ୍ରି କରିଛନ୍ ମଣ୍ଡିରେ, କିନ୍ତୁ ତାର ପରେ ବି ଟୋକନ ଲେଫ୍ ହେଲା, ଧାନ 7-8 ଦିନ ଧାନ ଏଣ୍ଟ୍ରି ହେଇକରି ପଡ଼ି ରହିଲା। ତ ବାଧ୍ୟ ହେଇକରି ଆଜି ବରଗଡ଼ ଜିଲ୍ଲା ସାଇପାଲି ମଣ୍ଡିରୁ ବରଗଡ଼ ସିଏସ୍ ଅଫିସ୍ ଆଜି ବିକ୍ଷୋଭ ପ୍ରଦର୍ଶନ ଯେନ୍ଟାକି ସାଗିଲ ଦ୍ୱାରା ଆଉ ଆମେ କଲା ବ୍ୟାଜ ଧାରଣ କରିଛୁ। ଯଦି ଧାନ ନି ଉଠିଲା ତ ଆମେ ବି ଅଫିସରୁ ନି ଉଠୁ ଆଉ ଆନ୍ଦୋଳନ ବହୁତ ଜୋରଦାର ହେବା। ଏହି ଚାଷୀ ଜଣଙ୍କ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବାମରାଜ ଗାଁର ଚନ୍ଦ୍ରଶେଖର ପାଣିଘାଇ। ସମସ୍ତ ନଥିପତ୍ର ଦେଇ ଚାଷୀ ପଞ୍ଜୀକରଣ କରିଥିଲେ, ହେଲେ ଧାନ ସଂଗ୍ରହ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଭୁଲ ଏଣ୍ଟ୍ରି କରିଥିବାରୁ ତାଙ୍କ ଟୋକନ ଆସିନଥିବା ଜଣାପଡ଼ିଛି। ତେଣୁ ଧାନ ବିକ୍ରି କରିବାରୁ ସେ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଅନେକ ଚାଷୀଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଦେଇଛି। ଯେନ୍ଟା ଭୁଲ ଅଛେ 24 ତାରିଖ ଭିତରେ ଗୋଟେ କମ୍ପ୍ଲାଇ କରିବାର ଲାଗି ଆମେ ଚିଠି କରିଛୁ, ତୁମେ 24 ତାରିଖ ପରେ କେମିତି ଆସୁଛ ବୋଲିକିରି କହିଲେ, ଆମେ ସେଟା ଆସିକିରି SHG ଗ୍ରୁପରେ ପଚାରିଲୁ ଯେ ସେମାନେ ଆମକୁ କେହି ଇନଫର୍ମେସନ୍ ଦେଇନଥିଲେ, ଆଉ ତାକୁ ପଚାରିଲା ପରେ ଆମେ ନାହିଁ ଜାଣିନାହିଁ ଆମକୁ ଚିଠି ହେଇନାହିଁ ବୋଇଲେ RI ଭେରିଫିକେସନ ରିପୋର୍ଟ ଅନୁସାରେ ବ୍ଲକ୍ ହେଇଥିବ, ସେଥିପାଇଁ ଆସି ନଥିବ, କାହିଁକି RI ମାନଙ୍କୁ ସେ ଭେରିଫିକେସନ ରିପୋର୍ଟ ପାଇଁ କରାହେଇଥିଲା, ତ ସେମାନେ ଯାହା ରିପୋର୍ଟ ଦେଇଛନ୍ତି ସେଇ ହିସାବରେ ଅନଲାଇନ୍ରେ କରାହେଇଛି। ସରକାରୀ ବିଧି ବ୍ୟବସ୍ଥାରେ ତଳି ତଳାନ୍ତ ହେଉଛନ୍ତି ଚାଷୀ, ମାଲେମାଲ ହେଉଛନ୍ତି ଦଲାଲ। ଏପରି ସମୟରେ ସରକାର ତୁରନ୍ତ ଚାଷୀଙ୍କ ଧାନ କିଣିବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ ମନୀଷ ଶର୍ମା, ବିଜେପୁରରୁ ଆଦର୍ଶ କୁମାର ନାଥଙ୍କ ସହ ସୁବର୍ଣ୍ଣପୁରରୁ ନିରଞ୍ଜନ ଭୋଇ, ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ବୁଲେଟିନ୍ ସମୟ ଆଉ ଏକ ଛୋଟ ବ୍ରେକ୍ ର ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଓଡ଼ିଶାରେ ନଷ୍ଟ ହେଉଛି ଦେଶର ସବୁଠୁ ଅଧିକ ଖାଦ୍ୟ ଶସ୍ୟ।
ଏଫ୍ସିଆଇ ବା ଭାରତୀୟ ଖାଦ୍ୟ ନିଗମର ଗୋଦାମରେ ନଷ୍ଟ ଖାଦ୍ୟ ଶସ୍ୟର ପ୍ରାୟ 43% ହେଉଛି ଓଡ଼ିଶାରେ। ତେବେ ପ୍ରଶ୍ନ, ଲୋକେ ଭୋକିଲା ରହୁଥିବା ବେଳେ କାହିଁକି ନଷ୍ଟ ହେଉଛି ଏତେ ଖାଦ୍ୟ ଶସ୍ୟ? ଗୋଦାମରେ ସ୍ଥାନର ଅଭାବ ଖାଦ୍ୟଶସ୍ୟ ନଷ୍ଟର ପ୍ରମୁଖ କାରଣ ବୋଲି କୁହାଯାଉଛି। ତେବେ ରାଜ୍ୟରେ ପ୍ରତି ପଞ୍ଚାୟତରେ ଗୋଦାମ ଘର କରିବାକୁ 2014 ଇସ୍ତାହାରରେ ସରକାରୀ ଦଳ କହିଥିଲେ ବି ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ତ ଦୂରର କଥା, ସବୁ ବ୍ଲକରେ ବି ହୋଇନି ଗୋଦାମ ଘର। ଦେଖିବା ଅର୍ଗସର ଅନୁସନ୍ଧାନମୂଳକ ରିପୋର୍ଟ। ଗୋଦାମରେ ଚାଉଳ ଓ ଗହମ ରଖିବାକୁ ଜାଗା ନାହିଁ। କ୍ଷମତାଠାରୁ ଅଧିକ ଚାଉଳ ରହୁଛି ଏଫ୍ସିଆଇ ଗୋଦାମରେ, ଆଉ ଫଳ ହେଉଛି ବ୍ୟବହାର ପୂର୍ବରୁ ନଷ୍ଟ ହୋଇଯାଉଛି ଚାଉଳ ଓ ଗହମ ପରି ଖାଦ୍ୟଶସ୍ୟ। କେନ୍ଦ୍ର ସରକାରଙ୍କର ଏ ରିପୋର୍ଟ ଉପରେ ନଜର ପକାନ୍ତୁ। 2019-20ରେ ସାରା ଦେଶରେ ଏଫ୍ସିଆଇ ଗୋଦାମରେ ନଷ୍ଟ ହୋଇଥିବା ଖାଦ୍ୟଶସ୍ୟରେ ଓଡ଼ିଶା 1 ନମ୍ବରରେ ଅଛି। ଓଡ଼ିଶାର 43.036 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ନଷ୍ଟ ହୋଇଛି। ଓଡ଼ିଶା ପରେ ଅଛି ପଞ୍ଜାବ, ଏଠି ନଷ୍ଟ ହୋଇଛି 27.185 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ। ତେବେ ପ୍ରଶ୍ନ ଉଠୁଛି, ଖାଦ୍ୟଶସ୍ୟ ନଷ୍ଟ ହେଉଛି କାହିଁକି ଓଡ଼ିଶାରେ? କାହିଁକି ଆବଶ୍ୟକ ଅନୁସାରେ ଗୋଦାମ ଘର ନାହିଁ? ରାଜ୍ୟ ସ୍ତରରେ ଯଦି ଷ୍ଟୋରେଜ୍ ବ୍ୟବସ୍ଥାକୁ ଠିକ୍ ଭାବରେ ସୁଦୃଢ଼ ନ କରିବା, ତାହେଲେ ଏଇ ଯେଉଁ ୱେଷ୍ଟେଜ୍ ଅଛି, ଯେଉଁଟାକି ଆମର ନ୍ୟାସନାଲ୍ ଲେଭେଲ୍ରେ କୁହାଯାଏ ଯେ ଏଫ୍ସିଆଇର ପ୍ରାୟ 15% ଖାଦ୍ୟଶସ୍ୟ ନଷ୍ଟ ହୁଏ, କିନ୍ତୁ ତାକୁ କମ୍ କରାଯାଇପାରିବ ସାଇଣ୍ଟିଫିକ୍ ଷ୍ଟୋରେଜ୍ ବ୍ୟବସ୍ଥା ଏବଂ ପ୍ରପର୍ ଷ୍ଟୋରେଜ୍ ବ୍ୟବସ୍ଥା। ସ୍ଥାନର ଅଭାବ ଯୋଗୁଁ ଗୋଟିଏ ପଟେ ଖାଦ୍ୟଶସ୍ୟ ନଷ୍ଟ ହେଉଥିବା ବେଳେ ଅନ୍ୟପଟେ ଭୋକିଲା ରହୁଛନ୍ତି ଅନେକ ଲୋକ। ସୁନ୍ଦରଗଡ଼ର କୋଇଡ଼ାରେ ଖାଇବାକୁ ନ ପାଇ ଛୋଟ ପିଲାଟିଏ ଅଇଁଠା ପତ୍ର ଚାଟିବାର ଏ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରିଥିଲା। କେବଳ ଏ ଗୋଟିଏ ଦୃଶ୍ୟ ନୁହେଁ, କ୍ଷୁଧାର ଜ୍ୱାଳା ସହି ନ ପାରି ଡଷ୍ଟବିନ୍ରୁ ନେଇ ଖାଇବା, ରାସ୍ତାରୁ ଗୋଟାଇ ଖାଇବାର ଅନେକ ଚିତ୍ର ସରକାରଙ୍କର କ୍ଷୁଧାମୁକ୍ତ ନାରା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଏବେ ଆସନ୍ତୁ ଜାଣିବା ଖାଦ୍ୟଶସ୍ୟ ମହଜୁଦ ପାଇଁ ସରକାର କ'ଣ କହିଥିଲେ ଓ ବାସ୍ତବରେ କ'ଣ ରହିଛି ଗୋଦାମ ଘରର କ୍ଷମତା। 2014 ନିର୍ବାଚନ ପୂର୍ବରୁ ଶାସକ ଦଳର ଏ ଇସ୍ତାହାରରେ ଥିଲା ସବୁ ପଞ୍ଚାୟତରେ ଗୋଦାମ ଘର ହେବ। ହେଲେ ସତରେ କ'ଣ ସବୁ ପଞ୍ଚାୟତରେ ଗୋଦାମ ଘର ହୋଇଛି? ଏ ତଥ୍ୟ ପୁରା ରାଜ୍ୟର ଗୋଦାମ ଘରର। ଏବେ ଝାରସୁଗୁଡ଼ା ଜିଲ୍ଲାର ତଥ୍ୟ ଉପରେ ନଜର ପକାନ୍ତୁ। ଏଫ୍ସିଆଇ ଓ ରାଜ୍ୟ ପଣ୍ୟାଗାର ନିଗମ ଏ ଦୁଇ ଗୋଦାମର କ୍ଷମତା ହେଉଛି 13,500 ମେଟ୍ରିକ୍ ଟନ୍। ହେଲେ ଜିଲ୍ଲାର ଆବଶ୍ୟକତା ହେଉଛି 65,000 ମେଟ୍ରିକ୍ ଟନ୍। ଗୋଦାମର ଅଭାବ ଜିଲ୍ଲା ଯୋଗାଣ ବିଭାଗର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ସବୁ ଜିଲ୍ଲାରେ ପ୍ରାୟ ସମାନ ସ୍ଥିତି। ବର୍ତ୍ତମାନ ଗୋଦାମ ଅନ୍ୱେଷଣରେ ରହିଛୁ। ନିକଟରେ ଆମର ଲକ୍ଷ୍ମଣପୁର ଏରିଆରେ ଗୋଟିଏ ପିଜି ଗୋଦାମ ଆମର ଜଣେ ବାବୁ କରିଛନ୍ତି ଏବଂ ସେଇଟାକୁ ନିକଟ 10 ଦିନ ଭିତରେ କମ୍ପ୍ଲିଟ୍ ହେବାର ଆମେ ତାଙ୍କଠାରୁ ଖବର ପାଇଛୁ। ଯଦି ସେଇଟି ହେଇଯାଏ ତାହେଲେ ଆମର କିଛି ପରିମାଣରେ ସମସ୍ୟାର ଆଶୁ ସମାଧାନ ହୋଇପାରିବ। ରାଜ୍ୟରେ ଚାଉଳ ଓ ଗହମ ରଖିବା ପାଇଁ ଏଫ୍ସିଆଇର 12 ଗୋଦାମ ସହ ଯୋଗାଣ ବିଭାଗର 102 ଗୋଦାମ ଘର ଅଛି। ଏହା ବାଦ ଘରୋଇ ଭାବେ ଭଡ଼ାରେ 84 ଗୋଦାମ ନେଇଛନ୍ତି ସରକାର। ଯୋଗାଣ ନିଗମର 25 ଗୋଦାମ ବି ଅଛି। ତେବେ ରାଜ୍ୟରେ ଉତ୍ପାଦିତ ଖାଦ୍ୟଶସ୍ୟକୁ ରଖିବାକୁ ଏହା ସମୁଦ୍ରକୁ ସଂକ୍ଷେପରି। ଗୋଦାମ ଘର ନିର୍ମାଣ ନେଇ ସରକାରୀ ଦଳର ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି କାହିଁକି ରଖିନି ବୋଲି ପ୍ରଶ୍ନ କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜୁ ଜନତା ଦଳ ଘୋଷଣା କରିଥିଲା ନିର୍ବାଚନରେ ବିଜୟୀ ହେଲା ପରେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାମ ଗୃହ ପ୍ରତିଷ୍ଠା କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟର କଥା ଆଜି ପ୍ରତି ପଞ୍ଚାୟତରେ ଗୋଦାମ ଗୃହ ପ୍ରତିଷ୍ଠା କରିବାର ତ ଦୂରର କଥା, ଆଜି ପ୍ରତି ବ୍ଲକରେ କ'ଣ ଆଜି ପ୍ରତି ଜିଲ୍ଲାରେ ମଧ୍ୟ ଗୋଦାମ ଗୃହ ଆଜି ବହୁ ଜାଗାରେ ନାହିଁ। ଯେତେଟା ଗୋଦାମ ଘର ହେଇଛି ଭର୍ତ୍ତି, ଏଫ୍ସିଆଇ ଭର୍ତ୍ତି, ସରକାରଙ୍କର ଭର୍ତ୍ତି, କୋଅପରେଟିଭ ସୋସାଇଟି ଯେଉଁ ଘର ଭର୍ତ୍ତି, କିଛି ନାହିଁ। ଗୋଦାମ ଘର ତିଆରି ହେଇନି, କିଛି ନାହିଁ, କେଉଁଠି ନାହିଁ, କିଛି ନାହିଁ, ଖାଲି ଧୂଆଁ ମାଡ଼, ଖାଲି କହିଛି କହିଛି ଯୋଜନା, ଖାଲି ମେନ୍ ପେଲ୍ ଯୋଉ ଦେଖିଦେଲେ ନବୀନ ବାବୁଙ୍କ ସୁନ୍ଦରିଆ ଫଟୋ। ସେ ବିଷୟରେ ସପ୍ଲାଇ ମିନିଷ୍ଟରଙ୍କୁ ପଚାରନ୍ତୁ, ସେ ବିଷୟରେ ମୋ ପାଖରେ ହିସାବ ନାହିଁ। 2014 ନିର୍ବାଚନ ପରେ ଦଳର ଇସ୍ତାହାରକୁ ସରକାରଙ୍କ ଏଜେଣ୍ଡା ଭାବେ ନେଇ ପ୍ରଥମ କ୍ୟାବିନେଟ୍ରେ ପ୍ରସ୍ତାବ ଗ୍ରହଣ କରି ମୋହର ମାରିଥିଲେ ରାଜ୍ୟ ସରକାର। ପ୍ରତି ପଞ୍ଚାୟତରେ ସରକାରୀ ଜାଗା ବା ଜାଗା କିଣି ଗୋଦାମ ଘର କରିବେ ବୋଲି କହିଥିଲେ। ଗୋଦାମ ଘର ତ ଦୂର କଥା, ଅଧାରୁ ଅଧିକ ପଞ୍ଚାୟତରେ ଜାଗା ଚିହ୍ନଟ ବି ହୋଇନି। ଖାଦ୍ୟଶସ୍ୟ ମହଜୁଦ ରଖିବାକୁ ଜାଗା ଖୋଜିବା ପାଇଁ ଏ ବର୍ଷ ମାର୍ଚ୍ଚ 2 ତାରିଖରେ ଯୋଗାଣ ନିଗମର ଏ ଚିଠି ପଞ୍ଚାୟତରେ ଗୋଦାମ ଘର ନିର୍ମାଣର ପୋଲ୍ ଖୋଲିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ଭବାନୀପାଟଣାରୁ ଯଶବନ୍ତ ଧାଗଡ଼ା ମାଝିଙ୍କ ସହ, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମୟ ସରିଛି, ବୁଲେଟିନ୍କୁ ଏଠି ସରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।